ଏ ହେଉଛି ଲାନ୍ଥ ନଦୀ। ଏ ଲାନ୍ଥ ନଦୀ ଦେଇ ସଇଁତଲା ବ୍ଲକ ଆଉ ସଇଁତଲା ବ୍ଲକର ଚାରିଟି ପଞ୍ଚାୟତର ଲୋକ ଯା ଆସ କରନ୍ତି। ରାଜ୍ୟ ସରକାର ତାଙ୍କ ଦୁଃଖକୁ ବୁଝି ଏଇ ନଦୀ ଉପରେ ବ୍ରିଜ୍ ନିର୍ମାଣ କାମ 2016 ମସିହାରେ ଆରମ୍ଭ କରିଥିଲେ ଏବଂ ନିର୍ଦ୍ଧାରିତ ମଧ୍ୟ କରିଥିଲେ 2018 ମସିହାରେ ଏ ବ୍ରିଜ୍ ନିର୍ମାଣ କାମ ଶେଷ ହେବ। ହେଲେ ଆଜିକୁ 5 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ରିଜ୍ ଅଧା କାମ ସରିନାହିଁ ଏବଂ ଯାହା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ଏ ବ୍ରିଜ୍ର 2ଟି ପୋଲ୍ ଦବି ଯାଇଛି। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। 5 ବର୍ଷ ହେଲାନ ଅଧାନେ ଅଟକିଛେ ସେତୁ କାମ। ସର୍ବାର ନେଇ ବଲାଙ୍ଗୀର ଜିଲ୍ଲା ସଇଁତଲା ବାଦିପଡ଼ା ଲାନ୍ଥ ନଦୀ ବ୍ରିଜ୍ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଅସନ୍ତୋଷ। ପ୍ରଶାସନିକ ଅବହେଳାକେ ଦାୟୀ କଲେ ଲୋକମାନେ। 2016 ମସିହାଟି ବଲାଙ୍ଗୀର ଜିଲ୍ଲା ସଇଁତଲା ବାଦିପଡ଼ା ଲାନ୍ଥ ନଦୀ ଉପରେ 14 କୋଟି ଟଙ୍କା ବ୍ୟୟ ଅଟକଲନେ ବ୍ରିଜ୍ ବନା କାମ ମୂଲ ହେଲା। 2018 ମସିହାନେ ଇ କାମ ସରବାର କଥା, ହେଲେ 5 ବର୍ଷରେ ବା ବ୍ରିଜ୍ କାମ ସରି ନେଇ ପାରୁଛେ। ଆମପାଲି, ଡୁଙ୍ଗ୍ରିପାଲି, କଂସର, ଭୁନସର ବାଗି 4ଟା ପଞ୍ଚାୟତର 15,000ରୁ ଅଧିକା ଲୋକ ଇ ବାଦିପଡ଼ା ରାସ୍ତା ଉପରେ ନିର୍ଭର କରସନ୍। ହେଲେ ରାଜନେତା ଆର୍ ଠିକାଦାରଙ୍କର ଅବହେଳା ଲାଗି କାମ ସରି ନେଇ ପାରୁଥିବାର ଅଭିଯୋଗ କରିଛନ୍ ଲୋକମାନେ। ଦେଖନ୍ତୁ ଆଜ୍ଞା, ଇ ବ୍ରିଜ୍ ଉପରେ ମାନେ 15,000ରୁ ଅଧିକ ଲୋକ ନିର୍ଭର କରସନ୍, କିନ୍ତୁ ମାନେ ଦୀର୍ଘ 5 ବର୍ଷର ଅଧିକ ହେଲାନ ବ୍ରିଜ୍ଟା ସମ୍ପୂର୍ଣ୍ଣ ନେଇ ପାର୍ବାର୍। କାରଣଟା ହେଉଛି ସ୍ଥାନୀୟ ପ୍ରଶାସନ ଅବହେଳା ଏବଂ ଠିକାଦାର ଅବହେଳା ଯୋଗୁଁ କାମ ସମ୍ପୂର୍ଣ୍ଣ ନେଇ ପାର୍ବା। କିଛି ଦିନ ତଳେ ମନ୍ତ୍ରୀ ସୁଶାନ୍ତ ସିଂ, ମନ୍ତ୍ରୀ ଟୁକୁନି ସାହୁ ବି ହେଇଥିଲେ, କିନ୍ତୁ ସ୍ଥାନୀୟ ଲୋକଙ୍କର ଯେଉଁ ପ୍ରଶ୍ନରେ ଉତ୍ତର ଦେଇନଥିଲେ, ଲାଷ୍ଟକେ ଅସନ୍ତୋଷ ଫେରିଥିଲେ। କିନ୍ତୁ ବର୍ତ୍ତମାନ ଆଗାମୀ ପଞ୍ଚାୟତ ନିର୍ବାଚନ ଆସୁଛି, ମାନେ BJD ମାନେ ଆଶା କରିକି ଭୋଟ ଦେଇଥିଲେ, କିନ୍ତୁ ମାନେ ବର୍ତ୍ତମାନ ସେମାନେ ନିରାଶ କରୁଛନ୍ତି। କାରଣଟା ଇ ଉପରେ ନିର୍ଭର କରୁଥିବା ବେଲେ ବ୍ରିଜ୍ଟା ସମ୍ପୂର୍ଣ୍ଣ ନେଇ ହେବାର୍, ବୋଲେ ନଦୀରେ ପାଣି ଥିଲେ ଆସିନି ହୁଏ ବେଲେ କିନି କିନ୍ଦ୍ରିକି ଆସ୍ବାକେ ପଡ଼ୁଛେ, ବେଲେ ରାସ୍ତା ଫେର୍ ନି ହେବାର୍ ବେଲେ ଅସୁବିଧା ହେସି ଆସ୍ବାର୍। ତ ଇ ଯେନ୍ ପାଠ ପଢ଼ାରେ କେତେ ବାଧା ହେସି? ଏଇଠି ଆମେ ଭଲ୍ସେ ଟାଇମ୍ରେ କ୍ଲାସ୍ କରିନିପାରୁ, ଲେଟ୍ ହେଇଯାଇସି। ତ ଆମେ ଯଦି କହିପାର୍ମା ହେଲେ ଯେନ୍ ବର୍ଷା ଯେନ୍ 3 ମାସ କି 4 ମାସ ଯେନ୍ ଯେତେବେଲେ ନଦୀରେ ପାଣି ଚାଲ୍ସି ସେତେବେଲେ ପାଠ ପଢ଼ା ପୁରା ବନ୍ଦ ହେଇଯାଇସି। ହଁ, ଗଲା ନଭେମ୍ବର ମାସେ ମହିଳା ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ ଆର୍ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ବ୍ରିଜ୍ର ତଦାରଖ କରିବା ଲାଗି ଆସିଥିଲେ, କିନ୍ତୁ ଲୋକଙ୍କର ପ୍ରଶ୍ନଟି ଦୁଇ ମନ୍ତ୍ରୀ ଘାଇଲା ହେଇଥିବାର ଦେଖିବାକୁ ମିଳିଥିଲା। ତ ଆଜି ପର୍ଯ୍ୟନ୍ତ ଦୁଃଖର କଥା ଯେ ବ୍ରିଜ୍ ଆରମ୍ଭ ଆପଣଙ୍କର ଆର୍ ଗୋଟେ ବି ପୋଲ ଦବି ଯାଇଛେ, ଆର୍ ବ୍ରିଜ୍ କୌଣସି ରକମ ଆଜି ବି ଆରମ୍ଭ ହେବାକେ ସରବାର କୌଣସି ରକମ ନିର୍ଦ୍ଦେଶ ବାର୍ତ୍ତାନି। ତ ଏଥିରେ ମାନେ ଗୋଟେ ଦେଖିବାକୁ ଗଲେ ମାନେ ଗୋଟେ ହେଉଛି ଆପଣଙ୍କର ବିଜୁ ସେତୁଟା, ଏଇଟା ଟୋଟାଲି ଏଇଟା ଫେଲିଅର୍ ସ୍କିମ୍। ଏଇଟା ଖାଲି ସରକାର ବିଭିନ୍ନ ଜାଗାରେ ପ୍ରଚାର ପ୍ରସାର କରୁଛନ୍, ଶିଳାନ୍ୟାସ କରୁଛନ୍, ହଁ, କିନ୍ତୁ ପ୍ରଚାର କରିବା ଛଡ଼ା ଏଇଟା ଖାଲି ଭୋଟ୍ ନେବା ଛଡ଼ା ଏଇନେ କୌଣସି ଜିନିଷ ନାହିଁ। ଏଇଟା ଆମର କୋଷ୍ଟାଲ ବେଲ୍ଟରେ ଯେନ୍ ପ୍ରକାର କାମକୁ ତ୍ୱରାନ୍ୱିତ କରୁଛନ୍ ସରକାର, ଆମର ଅଞ୍ଚଳ ପଶ୍ଚିମ ଓଡ଼ିଶା ପ୍ରତି ଯେନ୍ ତାଙ୍କର ମନୋଭାବଟା ଅଛି, ଇନେ ଦୀର୍ଘ ଯେନ୍ ଆନ୍ଦୋଳନ ପରେ ଲୋକଙ୍କର ଲାଗି ସରକାର ପଇସା ବି ଦେଲେ, କିନ୍ତୁ ଉଦାସୀନତା ଏବଂ ତାଙ୍କର PC କାରବାର ବଳରେ ଠିକାଦାର ବି ଅତିଷ୍ଠ ହେଇକରି କାମ ଛାଡ଼ୁଛନ୍। ତାର କାରଣ ହେଲା ପ୍ରଶାସନିକ ହସ୍ତକ୍ଷେପ ଇନେ ହେଉଛି, ଆଉ ତାଙ୍କୁ ସ୍ଥାନୀୟ ମନ୍ତ୍ରୀ ଏବଂ ସ୍ଥାନୀୟ ସରକାରର ଯେନ୍ ବିଧାୟକମାନେ ଅଛନ୍ ସେମାନେ ହସ୍ତକ୍ଷେପ କରିକିରି କାମକେ ଲେଙ୍ଗଦି ପ୍ରୋସେସ ନେଉଛନ୍। ଲୋକମାନେ ବ୍ରିଜ୍ ହେଲେ ଯାଆସ କରବାର ସପନ ଦେଖୁଥିବାର ବେଲକେ ବ୍ରିଜ୍ କାମ ଅଧାନେ ଅଟକି ରହିଛେ। କେବେ ସରବା ବ୍ରିଜ୍ କାମ, କେବେ ଲୋକଙ୍କର ସପନ ପୁରା ହେବା? ମନ୍ତ୍ରୀ ଆଇଲେ ଆର୍ ଦେଖିକି ପଲାଲେ, କିନ୍ତୁ କିଛି ଫାଇଦା ନାହିଁ। ଟିଟଲାଗଡ଼ରୁ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।